ଏଇ ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା କରୁଛନ୍ତି, ସେଦିନରୁ ଯଦି କରିଥାନ୍ତେ ସେ ପଲିଗ୍ରାଫ ଟେଷ୍ଟ, ସେଦିନରୁ ହେଇଥିନେ ଯାଇ ସତ ବାହାରିଥାନ୍ତା, ଯାହା କରିଥାନ୍ତା। ଏବେ ଯେଉଁ କରୁଛନ୍ତି 65 ଦିନ ପରେ, ଇଏ ତ ସତ କେବେ ଭାଗି ବାହାରି ପାରିବନି। ମୋର ତ ମେନ୍ ଅଛି ବିଦ୍ୟାଭାରତୀ, ବିଦ୍ୟାଭାରତୀକି ଯେଉଁଦିନ ଟେଷ୍ଟ କରାଯିବ ମୋତେ ସେଠିକି ଡାକିବେ, ମୁଁ ସେ ମୋ ଉପସ୍ଥିତିରେ ତାକୁ ପଚାରିବେ, ତାକୁ ଟେଷ୍ଟ କରାଯିବ, ମୁଁ ସେଠୁ ଜାଣିବି ଯେ ସିଏ ସତ କହୁଛି କି ମିଛ କହୁଛି। ମୁଁ ନହେଲେ ବିଶ୍ୱାସ କରିବାର ନାହିଁ, ମୁଁ ଯେଉଁଟା କହିଛି ମୋ ପୁଅ ଯେତିକି ମୋତେ କହିଛି ମୁଁ ସବୁ ସତ କଥା କହିଛି। ସେଦିନରୁ ଯେତେବେଳେ ସେ କଲେ ନାହିଁ, ଏବେ କରୁଛନ୍ତି ଏସବୁ ଆମକୁ ସେ କେସ୍ଟାକୁ ଚାପି ଦେବା ପାଇଁ କରୁଛନ୍ତି, ସେ ଭୟରେ କରୁଛନ୍ତି। ପୂର୍ବରୁ ଅଭିଯୋଗ କରିଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ବି ଚଞ୍ଚକତା କରାଯାଇଛି, ସେମିତି ପଲିଗ୍ରାଫ ଟେଷ୍ଟ ବି ମିଛ ରିପୋର୍ଟ ଆପଣ ମନ ବୁଝେଇ ଦେବେ ଭାବୁଛନ୍ତି? ଏଟା ସେଇଆ, ଏଟା ସେ ମିଛ କରିବା ପାଇଁ ହେଉଛି, ଏତେ ଦିନ ପରେ ଆଜି ଟେଷ୍ଟ କରୁଛନ୍ତି, ସେଦିନରୁ କଲେନି, ସେଦିନରୁ କରିଥିନି ତ ଆମେ ଜାଣିଥାନ୍ତୁ। ସେ ଭୟରେ ଏ ଯେଉଁ ଆସୁଛି ଆଗକୁ ଇଲେକ୍ସନ୍, ଆଉ ସରକାର ଚାପ ଆଣେ ପଡ଼ୁଛି, ସେଥିପାଇଁ ସେ ଆଜି ଏତେ 65 ଦିନ ପରେ ଆଜି ପଲିଗ୍ରାଫ ଟେଷ୍ଟ କରୁଛନ୍ତି। ଦେଖନ୍ତୁ ଆପଣ ଦେଖିଥିବେ ପ୍ରଥମେ ପୋଲିସ ବିଫଳ ହେଲା, ତାପରେ ଗତ 2 ତାରିଖରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଇଏ ସମସ୍ତେ ଟଙ୍କା ଖାଇଛନ୍ତି, ଟଙ୍କା ଖାଇକି ଉପରୁ ସରକାର ତାଙ୍କର ଚାପ ପଡ଼ୁଛି, ଏ ସବୁ ଚୁପଚାପ ବସୁଛନ୍ତି ଆମ କେସ୍ଟାକୁ ଚାପି ଦେବା ପାଇଁ। ଆମେ କିନ୍ତୁ ଚାପିବା ଭଳି ନାହୁଁ, କିନ୍ତୁ ମୋ ଛୁଆ ଯାଇଛି, ଏଇଭଳିଆ ଯିଏ କରିଛି ତା ବଂଶ ସେଇଭଳିଆ ହେବ। କ'ଣ କହୁଛନ୍ତି ଆପଣ କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେବ ସନ୍ତୁଷ୍ଟ ହେବେ ନା ସିବିଆଇ ଯେଉଁ ଦାବି କରିଥିଲେ ସିବିଆଇ? ନା, ମୁଁ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିବ ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ଆମକୁ ସେ ଚାର୍ଜସିଟ୍ ଦିଅନ୍ତୁ, ଆମେ ଯାଇକି ସିବିଆଇ ତଦନ୍ତ ପାଇଁ ଆମେ ଲାଗିବୁ, ଆମେ ହେଉଛି ତାଙ୍କ ଉପରେ ଆଉ ଭରସା ନାହିଁ ଆମର। କ'ଣ କହିବେ ପୋଲିସ କ୍ରାଇମବ୍ରାଞ୍ଚ ଆଉ ନେତା ଆପଣ ଦୁନିଆ ଅଭିଯୋଗ ଆଣୁଛନ୍ତି, ସେମାନେ ମୁହଁ ଖୋଲୁନାହାନ୍ତି ଆପଣଙ୍କ ପ୍ରତି ଗୋଟେ ଆମ ଆମ ପାଇଁ ସେ ଛଳନା କରିଛନ୍ତି, ସେ ହେଉଛି କେହି ଆମ ପ୍ରତି ତାଙ୍କର ଇଏ ନାହିଁ, କିନ୍ତୁ ତାଙ୍କର ତ ଉପରୁ ପଇସା ଆସୁଛି। ସେ ନେତା ମନ୍ତ୍ରୀ ନେତା ମନ୍ତ୍ରୀଙ୍କ ପୁଅ ଯଦି ହେଇଥାନ୍ତା ଏତେବେଳକୁ ତା କଥା ବୁଝିସାରନ୍ତି। ଆମେ ତ ମଳିମଣ୍ଡିଆ ଲୋକ, ଆମ ଛୁଆ କଥା କାହିଁ ସେ ବୁତ୍ତେ ଯିବେ? ଆମ ଛୁଆ ତ ଚାଲିଯାଇଛି, ତାଙ୍କର କ'ଣ ଯାଇଛି କି? ସେ କାହିଁ ଆମ କଥା ସେ ବୁତ୍ତେ ଯିବେ? ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ନ୍ୟାୟ ନ୍ୟାୟ ବାଟରେ ଯିବ ଏବଂ ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ, ସେଟା କେତେ ସତ? ସେଟା ସତ ନୁହେଁ, ସିଏ ତାର କୁହେ, କିନ୍ତୁ ସିଏ ତାର କୁହେ କି ତାର ନ କୁହେ, ଏମାନେ ତ ତା ପାଖରେ ରହିଲେ, ଏମାନେ ଖାଇଗଲେ, ଆଉ ହେଉଛି ସିଏ ମୁଖ୍ୟମନ୍ତ୍ରୀ କହୁଛି ବୋଲି ଆମେ କେମିତି ଜାଣିବୁ? ଆମ ଆଗରେ ସେ କହିଛି, ଆମେ କ'ଣ ତା ପାଖକୁ ଯାଇଛୁ? କ'ଣ କହିବେ, 65 ଦିନ ବିତିଗଲାଣି କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ଷୟ ମିଳିପାରୁନି, ତାହେଲେ କେତେ ତତ୍ପର ଆମ ପ୍ରଶାସନ? ଇଏ କିଛି ଭରସା ଆସୁନି ଆମକୁ, କିଛି ଭରସା ଆସୁନି। ଯଦି ଭରସା ଥାଆନ୍ତା ଆମର, କିନ୍ତୁ ସେ ସେଇ ତତ୍କାଳ ଯଦି କରିଥାନ୍ତେ ଯେଉଁ ପଲିଗ୍ରାଫ ଟେଷ୍ଟ, ସେଠୁ ଜାଣିଥାନ୍ତୁ ଇଏ 65 ଦିନ ପରେ ଯେଉଁ ପଲିଗ୍ରାଫ ଟେଷ୍ଟ କରୁଛନ୍ତି, ସିଏ କେବେ ହେଉଛି ସତ କାଢ଼ିପାରିବେନି। ହଁ, ଆମେ ହେଉଛି ସିବିଆଇ ତଦନ୍ତ କରିବୁ, କିନ୍ତୁ ସେ ଯେଉଁ ବିଦ୍ୟାଭାରତୀକି ତ ପଲିଗ୍ରାଫ ଟେଷ୍ଟ ହେଇନି, ଯେଉଁଦିନ ତାକୁ ହେବ ସେଦିନ ମୋତେ ଡାକିବେ, ମୁଁ ସେଠିକି ଯିବି। ହେଉଛି ସରକାର ନିର୍ଦ୍ଦେଶ ଦେବ ଯଦି ଇଏ ଆମେ ସିବିଆଇ ତଦନ୍ତ କରିବୁ, ଆମକୁ ସିଏ ଦିଅନ୍ତୁ ଚାର୍ଜସିଟ୍ ଦିଅନ୍ତୁ, ଆମେ ସିବିଆଇ ତଦନ୍ତ କରିବୁ। ସିଏ ହେଉଛି କେସ୍ଟାକୁ ଚାପୁଛନ୍ତି, ସିଏ ଷଡ଼ଯନ୍ତ୍ର ମାରିଛନ୍ତି, ନହେଲେ ଯେଉଁ କହିଲେ 250 କିରୋସିନ ତେଲ ଆଉ ସେ ଯେଉଁ ଲ୍ୟାମ୍ପ ଖୋଜି ପଡ଼ିଲା ସେଇଥର ଇଏ ଗୋଟେ ଲୋକ ପୋଡ଼ିଯିବ ନା, ତାହେଲେ ଚାଲ ତମେ ଆସିକି ବସ, ଆମେ ମୁଁ ସେତିକି ତେଲ ଢାଳିଦେମି, ଦେଖିବା ସେ କାଗଜ ଖଣ୍ଡେ ଜାଳିଦେବ, ଦେଖ କେତେ ପୋଡ଼ିଯିବ ତମେ, ମୁଁ ଟିକେ ଦେଖିମି।